ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆପଣମାନେ ଆଜି ଏକ ସୁନ୍ଦର କଥାକୁ ମନ ଭିତରେ ସ୍ଥାନ ଦେବାକୁ ମୋର ଏକାନ୍ତ ଅନୁରୋଧ ରକ୍ଷା କରନ୍ତୁ। ଛୋଟ ଆଉ ଚାରିକଣିଆ କାଗଜ। କାଗଜର କରାମତି ଯେ କେତେ ବେଶୀ, ତାକୁ ବୁଝିବା ସବୁରି ପକ୍ଷରେ ସମ୍ଭବ ନହେଲେ ମଧ୍ୟ ଊଣା ଅଧିକେ ସମସ୍ତେ କାଗଜଟିକୁ ଚିହ୍ନିଥିବେ ନିଶ୍ଚୟ। କାଠ ବାଉଁଶରୁ ତିଆରି ଶ୍ରମିକର ଝାଳବୁହା ପରିଶ୍ରମର ଫଳଟିର ଅନ୍ୟ ନାମ କାଗଜ। କାଗଜ ଦେଇଯାଏ ଜନ୍ମିତ ଶିଶୁଟିଏଟିର ଶୁଭ ସମୟର ନିମନ୍ତ୍ରଣର ବାର୍ତ୍ତା, ଆଉ କାଗଜର ଛୋଟିଆ କୋଣରେ ଲେଖା ହୋଇଯାଏ ଗୋଟେ କୁଆଁରୀ ମନର ଅଦେଖା ଆଶା। ଏଇ କାଗଜଟିର ଲେଖାରେ ଆରମ୍ଭ ହୁଏ ଛୋଟ ଶିଶୁଟିର ଅଜଣା ଭବିଷ୍ୟ, ଆଉ ଏଇ କାଗଜ ଯୋଡ଼ିଦିଏ ଚିହ୍ନା ଥିବା, ଚିହ୍ନା ନଥିବା, ଜଣା ନଥିବା ଦୁଇଟି ପରିବାରର ସୁନେଲି ସ୍ୱପ୍ନ। ଆଉ ଏଇ କାଗଜ ଉପରେ ଲେଖା ଦୁଇଟି ଗାରରେ ଭାଙ୍ଗିଯାଏ କେତେ ଯେ ବାଲିଘର, ତାର ହିସାବ କିଏ ବା ରଖିଛି। କାଗଜ ଉପରେ ଲେଖା ହୁଏ ଦୁଇଟି ଦେଶର ଭବିଷ୍ୟତ। କାଗଜର ଲେଖାରୁ ଜଣାଯାଏ ବଂଶ ପରିଚୟ, ଆଉ କାଗଜ ତିଆରି ଟଙ୍କା ଧରି ବ୍ୟକ୍ତିଟିଏ ସମାଜରେ ଗଣା ହୁଏ ମଣିଷ ଭାବରେ। ବିଡ଼ାଏ ଟଙ୍କାର ପ୍ରତିବଦଳରେ କିଣିଦିଏ କେତେ ଯେ କ'ଣ। ପୋଷ୍ଟ ବାକ୍ସରେ ଜମା ହୁଏ କାଗଜ ଗୁଡ଼େ, ଅଲଗା ଅଲଗା ହାତର ଲେଖା। ପୋଷ୍ଟ ପିଅନ ଦେଇଯାଏ ପ୍ରତି ଘରେ ଘରେ ଠିକଣା ପଢ଼ି। ଏଇ କାଗଜଟିଏ ପଢ଼ି କିଏ ଖୁସିରେ ଆତ୍ମହରା ହେଉଥିଲା ବେଳେ ଅନ୍ୟ କାହାର ଆଖିର ଲୁହରୁ ଦୁଇ ଟୋପା ପଡ଼ି ଅସ୍ପଷ୍ଟ ହୋଇଯାଏ କାଗଜରେ ଲେଖା ହୋଇଥିବା ଅକ୍ଷରଗୁଡ଼ିକ।